ତାକୁ ସେମାନେ ଆଭଏଡ଼ କରି 25/10/2019 କଲେ, କାହିଁକି କଲେ? ଯେଉଁଦିନ ସେମାନେ କଲେ ସେଦିନ ବହୁତ ଜୋରରେ ବର୍ଷା ହେଉଥାଏ, ବର୍ଷାର ବି ସମ୍ଭାବନା, ସେଥିପାଇଁ ସରକାରଙ୍କ ଦିଗରୁ ବି ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଥିଲା। ଆଉ ତାର ସମୟ ସେମାନେ ରଖିଥିଲେ ସକାଳ 7ଟାରୁ ଆରମ୍ଭ କରିବେ। ଆମର ଯେଉଁ ଲୋକ ଯାଇଥିଲେ ସେଠିକି କିଛି ନିଜର ବକ୍ତବ୍ୟ ରଖିବା ପାଇଁ, ସେମାନେ ସପକ୍ଷରେ ହୁଅନ୍ତୁ କି ବିପକ୍ଷରେ, ସେଇଟା ମୁଁ କହିବାକୁ ଚାହୁଁଛି। ଯେଉଁ ଲୋକମାନେ ଯାଇଥିଲେ ସେମାନେ ଅଲରେଡ଼ି ଦେଖିଲେ ଯେ 7ଟା ବେଳୁ ଅଲରେଡ଼ି କାର୍ଯ୍ୟସୂଚୀ ତିଆରି ହୋଇଯାଇଛି। କେଉଁମାନେ କହିବେ ପିଣ୍ଡାଲ ଉପରେ, ନମ୍ବର ୱାନ୍ ପଏଣ୍ଟ। ନମ୍ବର ଟୁ, ସେଠି ଏତେ ମାତ୍ରାରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଜଣେ ସାଧାରଣ ବ୍ୟକ୍ତି ଯଦି ଯାଏ ସେ ନିଶ୍ଚୟ ଡରିଯିବ, କିନ୍ତୁ କ'ଣ ଗୋଟେ ପୋଲିସ ଫୋର୍ସ ଏତେ ମୁତୟନ କରାଯାଇଛି? କିଛି ଲୋକ ସେଥିପାଇଁ ପଳାଇ ଆସିଛନ୍ତି। ତାପରେ ବି ଯେଉଁ ଲୋକମାନେ ସେଠି କନଷ୍ଟାଣ୍ଟ ରହିଥିଲେ ସେମାନେ ଅଭିଯୋଗ କରୁଛନ୍ତି, ଆଜ୍ଞା ଆମକୁ କହିବାକୁ ସୁଯୋଗ ଦିଆଯାଉ ନା, ଅଲରେଡ଼ି ହେଇଗଲାଣି କାର୍ଯ୍ୟସୂଚୀ, ଯେଉଁମାନେ କହିବେ ଆପଣ କହିପାରିବେ। ତ ଆମେ ଅଭିଯୋଗ ପତ୍ର ଦେଉଛୁ, ହଁ ଠିକ୍ ଅଛି, ଅଭିଯୋଗ ପତ୍ର ଦିଅ। ଅଭିଯୋଗ ପତ୍ର ଦେଲେ ପାଖାପାଖି 300ରୁ 400 ଅଭିଯୋଗ ପତ୍ର ଏଡିଏମ୍ଙ୍କ ଟେବୁଲ ଉପରେ ଥୁଆ ହେଇଥିଲେ। ନିଶ୍ଚୟ ସେ ସମସ୍ତ ପ୍ରଶାସନିକ ସ୍ତରରେ ଟାଟାକୁ ସମର୍ଥନ କରିବା ପାଇଁ ଏ ରୁଲ୍ଟାକୁ ଲୋକମାନଙ୍କୁ ଆଢ଼ୁଆଳେ ରଖି ପାସ୍ କରିବା ପାଇଁ ଏଟା କରାହେବ। ଏଇଟା ଗୋଟେ ଚକ୍ରାନ୍ତ। ଆଗାମୀ ଦିନରେ ଆମେ ଲୋକଙ୍କୁ ଆୱାର କରିବୁ, ଆଉ ସରକାରଙ୍କୁ ଏ ଯେଉଁ ଆୟୋଜନ କରାଯାଇଛି, ଏ ଆୟୋଜନ ମାଧ୍ୟମରେ ଆମେ ସରକାରଙ୍କୁ ମୁଁ ଦୁଇଟା କଥା କହିଲି, ଅନୁରୋଧ କରୁଛୁ ଆଉ ଚେତେଇ ବି ଦେଉଛୁ, ଆମେ ଆମର ହକ୍ ପାଇଁ ଆମେ କିଛି ବି କରିପାରୁ, ଆମ ସୁକିନ୍ଦା ମାଟି ପାଇଁ, ଆମ ହକ୍ ପାଇଁ, ଆମ ଲୋକଙ୍କ ପାଇଁ ଆମେ କିଛି ବି ପନ୍ଥା ଅବଲମ୍ବନ କରିପାରୁ। ତେଣୁ ସରକାରଙ୍କୁ ଅନୁରୋଧ, ଲୋକମାନଙ୍କୁ ନିଜର ଯେଉଁଟା ସମ୍ବିଧାନ ଅଛି ସେ ଅନୁସାରେ ସେ ହକ୍ ଲୋକମାନଙ୍କୁ ସେମାନେ ପ୍ରଦାନ କରନ୍ତୁ, ଆଉ ଏ ଜନଶୁଣାଣିଟାକୁ ଆଉ ଥରେ କରାନ୍ତୁ। ଆମେ ସରକାରଙ୍କୁ ଗୋଟିଏ ମାସ ସମୟ ଦେଲୁ, ଗୋଟିଏ ମାସ ଭିତରେ ଯଦି ସରକାର ଏହାର ପୁନର୍ବିଚାର ନ କରନ୍ତି ଆମେ ବାଧ୍ୟ ହେବୁ। ଯେତେ ଜଣ ଏଇ କେବଳ ଟାଟା ପାଇଁ ନୁହଁ, ଯେତେଟା ପ୍ଲାଣ୍ଟ ଏଠି ସରକାରଙ୍କ ତରଫରୁ କରାଯାଇଛି, ଆଉ ଯେତେ ଜମିହରା ବିସ୍ଥାପିତ ଚାଷୀ ଯେଉଁମାନେ ଏଇଠି ଏଇ ମାଟିର ପୁଅ, ଆମେ ସମସ୍ତଙ୍କୁ ନେଇକି ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ପ୍ରଦୂଷଣ କ୍ଷୟକ୍ଷତି ବୋଇଲେ ବହୁତ ପ୍ରକାର ଆଜ୍ଞା ହେଉଛି। ଆଉ ଯେଉଁ ପ୍ଲାଣ୍ଟର ଯେଉଁ ଧୂଆଁ ଘୋଡ଼ି ଉଡ଼ୁଛି, ପାଣିରେ ପଡ଼ୁଛି, ପାଣି କଳା ହେଉଛି, ଆପଣ ଦେଖନ୍ତୁ ଆମର ଅନ୍ଧାରୀ ନାଳ ପାଣି ପୁରା ପ୍ଲାଣ୍ଟର ପାଣି ବାହାରିକି ପୁରା କଳା ପାଣି ବାହାରୁଛି, ତଳକୁ ଯାଉଛି, ସେ ପାଣି ଗାଈ ଗୋରୁ ଛେଳି ବ୍ୟବହାର କରୁଛନ୍ତି, ସେମାନେ ମରିଯାଉଛନ୍ତି। ଆଉ ଯେଉଁ ଧୂଳି ଉଡ଼ୁଛି, ଯେଉଁ ଏରିଆରେ ଘାସପତ୍ର ସବୁ କଳା ପଡ଼ିଯାଉଛି, ତାକୁ ଖାଇକି ଛେଳି ମରିଯାଉଛନ୍ତି, ପାଣି ପଡ଼ିକି ଲୋକମାନେ ଯେଉଁ ଗରିବ ଗୁରା ଲୋକ ସେ ପାଣି ବ୍ୟବହାର କରିକି ବି ସେମାନଙ୍କର ମଧ୍ୟ ସେ କ୍ଷତି ହେଉଛି, ଆଉ କିଡ଼ନୀ ରୋଗ, ଟ୍ୟୁମର ଏଇଭଳିଆ ସବୁ ବି ଆରମ୍ଭ ହେଲାଣି। ସଚେତନ ନାଗରିକ ତରଫରୁ ଆମେ ସରକାରଙ୍କୁ ଚେତେଇ ଦେଉଛୁ ଯେ ଏଇଟା ଆଉ ଥରେ କରାଯାଉ, ଯଦି ନ କରାଯାଏ ଆମେ ବହୁତ ସଂଖ୍ୟାରେ ଆମେ ବିରୋଧ କରିବୁ। ଯେଉଁଠି ଯେକୌଣସି କମ୍ପାନୀ ହେଉ, ତା'ର ସେ ଯେତିକି ଏକର ତା'ର ଜମି ସେ ଆପ୍ଲି କରିଛି, ତା'ର 33% ତା ନିଜ ବାଉଣ୍ଡ୍ରି ସର୍କଲ ଭିତରେ ଗଛ ରୋପଣ କରିବ। କିନ୍ତୁ ଆଜିକା ଡେଟ୍ରେ ଆପଣ ଯାଆନ୍ତୁ ଯେକୌଣସି ଆମର ପାଖ, ତେଣୁ ସରକାର ଆମ କଥା ଉତ୍ତର ଦାଏ। ଆମେ ମାନ୍ୟବର କଳିଙ୍ଗନଗରର ମାନ୍ୟବର ଏଡିଏମ୍ଙ୍କୁ ଆମର ଏଇଟା ଦାବି ରହୁଛି, ଏ ଜନଶୁଣାଣିକୁ ଆମେ ବିରୋଧ କରୁଛୁ, ଆମେ ଦୃଢ଼ ହସ୍ତରେ ଜନଶୁଣାଣିକୁ ବିରୋଧ କରୁଛୁ। ଯଦି ସରକାର ଲୋକମାନଙ୍କର ମଙ୍ଗଳ ଚାହାନ୍ତି, ଜନଶୁଣାଣି ଆଉ ଥରେ କରାଯାଉ, ଲୋକମାନଙ୍କର ସ୍ଥିତି ସମୀକ୍ଷା କରାଯାଉ, ଆଉ ଖୋଲା ଉପର ମଇଦାନରେ କରାଯାଉ, ତାକି ଏଠି ସରକାର ମଝିରେ ରହିବେ, କମ୍ପାନୀ ତାର ପକ୍ଷରେ ରଖିବ, ଲୋକ ତାଙ୍କର ପକ୍ଷରେ ରଖିବେ। ଏ ଜନଶୁଣାଣି ଆମେ ଲକ୍ଷ୍ୟ କରୁ, ଏଠି କମ୍ପାନୀର ଲୋକ ହେଇଗଲେ ସରକାର, ଏଠି ସରକାର ଗୋଟେ ପାଠିଗଲେ, ଯେଉଁଠି ସରକାର ପାଠ।